ସେଠି ନାଁଟା ପରିଚୟ ମୁଁ ସପ୍ତାର ହାସିନ ଚେୟାରପର୍ସନ ଜଜପା ହାସିନ ଟ୍ରଷ୍ଟ ଭୁବନେଶ୍ୱର ସାର୍ କାର୍ଯ୍ୟକ୍ରମ ଉପରେ କାର୍ଯ୍ୟକ୍ରମ ତ ଜାରି ରହିଛି ଆଜି ଗୋଟେ ନିଆରା ପ୍ରୟାସ ଯେଉଁଠିକି ଭିନ୍ନକ୍ଷମମାନଙ୍କୁ ମଧ୍ୟ ଗୋଟେ ରାସନ ବଣ୍ଟନ କାର୍ଯ୍ୟକ୍ରମ ହେଲା ଏ କେମିତି କାର୍ଯ୍ୟକ୍ରମ ଆଜି ଥିଲା ଜଜପା ଟ୍ରଷ୍ଟ ସର୍ଭେ ନୂଆ ପ୍ରସ୍ଥା ଏବଂ ସଦାବେଳେ ସର୍ଭେ କରେ କେଉଁ ଲୋକଙ୍କୁ ଦେବା ବହୁତ ନିହାତି ଦରକାର ଅଛି ୟା ପୂର୍ବରୁ ଆପଣମାନେ ଜାଣିଛନ୍ତି ଆମେ ମୌଲବୀ ବ୍ରାହ୍ମଣମାନଙ୍କୁ ଦେଇଥିଲୁ ତା କିଛି ଦିନ ପୂର୍ବରୁ ଆମେ କଳାକାରମାନଙ୍କୁ ଦେଇଥିଲୁ ୟା ପୂର୍ବରୁ ୟା ହେଲା ସମୟରେ ଆମେ ନିଡ଼ି ଲୋକଙ୍କୁ ଘରେ ବୋଲି ଜିନିଷ ଦେଇଥିଲୁ ଏବଂ ଆଜି ଆମେ ଯେଉଁ ବ୍ଲାଇଣ୍ଡ ଲୋକ ଅଛନ୍ତି ଅସହାୟ ଲୋକ ଅଛନ୍ତି ସେମାନଙ୍କୁ ଆମର ଭଲିଟାମାନେ ସର୍ଭେ କଲେ ତାଙ୍କ ଲିଷ୍ଟ କଲେ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ସେମାନେ ଡକା ହେଇ ଜଜପା ଟ୍ରଷ୍ଟ ଅଫିସରେ ଜଣେ ପରିବାରକୁ ଗୋଟେ ମାସର ରାସନ ପ୍ରଦାନ କରାଯାଇଛି ଏବଂ ଏ କାର୍ଯ୍ୟକ୍ରମ ଆମର ବର୍ତ୍ତମାନ ଚାଲୁ ରହିବ ତ ଆଜି ଏଇ ପ୍ୟାଣ୍ଡାମିକ୍ ସିଚୁଏସନ୍ରେ ସମସ୍ତଙ୍କର ଜୀବନ ଜୀବିକା ଏଇ କରୋନା ହରି ନେଇଛି ଛଡ଼େଇ ନେଇଛି ତ ପ୍ରଥମେ ଜୀବନ ବଞ୍ଚିଲେ ଜୀବିକା ଆପେ ଆପେ ଆସିବ ତ ଜୀବନ ବଞ୍ଚିବା ପାଇଁ ହେଲେ ଯେଉଁ ଜଜପା ଟ୍ରଷ୍ଟ ମାନେ ଗୋଟେ ୱାର୍ଡ଼ରେ କଥା ହେଇଗଲେ ହାସିନ ସାର୍ ଯେଉଁ ପଦକ୍ଷେପ ନେଇଛନ୍ତି ଯେଉଁ ଇନିସିଏଟିଭ୍ ନେଇଛନ୍ତି ଲାଷ୍ଟ 30 ଇୟର୍ସ ହେଲାଣି ସେଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେଉଁଟାକି ଗୋଟେ ଭୋକିଲା ମୁହଁରେ ଦାନା ଦେବା ଆଜିକା ଡେଟ୍ରେ ବହୁତ ଲୋକ ଅଛନ୍ତି ମାନେ ବହୁତ ମାନେ ହଇରାଣ ହରକତରେ ଚଳୁଛନ୍ତି ତ ସେଇମାନଙ୍କୁ ମୁହଁକୁ ହସ ଫୁଟିବା ପାଇଁ ସେଇମାନଙ୍କୁ ଜୀବନ ବଞ୍ଚାଇବା ପାଇଁ ସେ ଲାଗି ପଡ଼ିଛନ୍ତି ଆମମାନେ ମଧ୍ୟ ସେଥିରୁ ଶିଖିବା ଦରକାର ଆଉ ସହଯୋଗର ହାତ ବଢ଼ାଇବା ଦରକାର ସୋ ଦ୍ୟାଟ୍ ଆମେ ସମସ୍ତେ ଭଲରେ ବଞ୍ଚିଲେ ଧୀରେ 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 ଏ ସିଚୁଏସନ୍ ବି ଠାକୁରଙ୍କ କୃପାରୁ ଦୂରେଇ ଯିବ ଆଉ ସୁଖ ଦୁଃଖ ତ ଲାଗି ରହିଛି ନିଶ୍ଚିତ ଭାବରେ ସୁଖ ଦୁଃଖ ସୁଖ ପର ଦୁଃଖ ଦୁଃଖ ପର ସୁଖ ଆସିବ ତ ଆମେ ଏଇଆ ଶିଖିବା ଦରକାର ଗୋଟେ ନିହାତି ଭାବରେ ବଡ଼ ଏକ୍ଜାମ୍ପଲ୍ ଯେ ଆମେମାନେ ସମସ୍ତେ ସହଯୋଗର ହାତ ବଢ଼ାଇବା ମୁଁ କିଛି କରିନାହିଁ ଖାଲି ଆସିକି ଛିଡ଼ା ହେଇଛି ସେଇଟା ମୋର ବହୁତ ବଡ଼ ଭାଗ୍ୟ ଯେ ମୁଁ ଆସିକି ଛିଡ଼ା ହେଇପାରୁଛି ଏଠି ତାଙ୍କ ସହିତ ସାମିଲ ହେଇପାରୁଛନ୍ତି ଥ୍ୟାଙ୍କ ୟୁ ନଟିଆ କଣ୍ଠରେ ଗୋଟେ ହଉ ଜଜବାର କିଛି ନଟିଆ କଣ୍ଠରେ ଖାଲି ଏତିକି କହିବି ଥ୍ୟାଙ୍କ ୟୁ ଜଜବା ଟ୍ରଷ୍ଟ ଯେଉଁଟା କାମ କରିଛନ୍ତି ବହୁତ ବଢ଼ିଆ କାମ କରିଛନ୍ତି ହଁ ଏମିତି କାମ ଆଗକୁ କରନ୍ତୁ ଆମମାନଙ୍କୁ ଉତ୍ସାହିତ କରନ୍ତୁ ଆମେ ମଧ୍ୟ ଆପଣମାନଙ୍କ ସହିତ ମିଶିକି ଏଇ ସୁକର୍ମରେ ଯୋଗ ଦେଇପାରିବୁ ଥ୍ୟାଙ୍କ ୟୁ ଜୟ ଜଗନ୍ନାଥ